ସାଙ୍ଗମାନେ, ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟାଗୁଡ଼ିକର କ୍ରମ ବିନିମୟ ନିୟମ ବିଷୟରେ ପଢ଼ିବା। ଆସନ୍ତୁ ଦେଖିବା ଆଜି ଶ୍ରେଣୀରେ କ'ଣ ହେଉଛି। ପିଲାମାନେ, ରାହୁଲ କୌଣସି କାମରେ ଦିଲ୍ଲୀରୁ କାନପୁର ଗଲା ଏବଂ ପୁଣି କାନପୁରରୁ ପ୍ରୟାଗରାଜ ଗଲା। ଦିଲ୍ଲୀରୁ କାନପୁରର ଦୂରତା 495 କିଲୋମିଟର ଏବଂ କାନପୁରରୁ ପ୍ରୟାଗରାଜର ଦୂରତା 205 କିଲୋମିଟର। ତେବେ ରାହୁଲକୁ ଦିଲ୍ଲୀରୁ ପ୍ରୟାଗରାଜ ଯିବା ପାଇଁ କେତେ ଦୂରତା ଅତିକ୍ରମ କରିବାକୁ ପଡ଼ିଲା? ପିଲାମାନେ, ତୁମମାନଙ୍କ ଉତ୍ତର 700 କିଲୋମିଟର ଆସିଥିବ। ଯେତେବେଳେ ରାହୁଲକୁ ଫେରିବାକୁ ପଡ଼ିଲା, ସେ ପ୍ରୟାଗରାଜରୁ କାନପୁର ଗଲା ଏବଂ ପୁଣି କାନପୁରରୁ ଦିଲ୍ଲୀକୁ ଆସିଲା। ତେବେ ପିଲାମାନେ, ସେ ଏବେ କେତେ ଦୂରତା ଅତିକ୍ରମ କଲା? ତମେମାନେ ଠିକ୍ ଚିନ୍ତା କରୁଛ, 700 କିଲୋମିଟର। ପିଲାମାନେ, ଏଠାରେ ଆମେ ଦେଖୁଛେ ଯେ ଉଭୟ ସ୍ଥିତିରେ ରାହୁଲ ସମାନ ଦୂରତା ଅତିକ୍ରମ କରିଛି। ଏଠାରେ ଏହି ସଂଖ୍ୟାଗୁଡ଼ିକୁ ଯୋଗ କରିବା ସମୟରେ ସେଗୁଡ଼ିକର କ୍ରମ ବଦଳାଇଲେ ଉତ୍ତରରେ କୌଣସି ପରିବର୍ତ୍ତନ ଆସେ ନାହିଁ। ସାର୍, ଏଠାରେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରାଯାଉଛି, ତେଣୁ ପ୍ରତି ସ୍ଥିତିରେ ଯୋଗଫଳ ସମାନ ଆସିଛି, କାରଣ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗକ୍ରିୟା କ୍ରମ ବିନିମୟ ଅର୍ଥାତ୍ କମ୍ୟୁଟେଟିଭ୍ ହେଇଥାଏ। ଠିକ୍ କହିଛ ମୋହନ। ଏବେ କ୍ରମ ବିନିମୟର ଅର୍ଥ ସମସ୍ତଙ୍କୁ କୁହ। ସାର୍, ବିନିମୟର ଅର୍ଥ ହେଉଛି ପରିବର୍ତ୍ତନ ଏବଂ କ୍ରମ ବିନିମୟର ଅର୍ଥ ହେଉଛି କ୍ରମ ପରିବର୍ତ୍ତନ କରିବା। ଯେପରିକି ଏଠାରେ ଆମେ ଦେଖିଲେ ଯେ ଏହି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି କାମରେ ମିଶାଇଲେ ସେଗୁଡ଼ିକର ଯୋଗଫଳ ବଦଳି ନାହିଁ। ଆମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ, ଯେପରିକି ଏ ଏବଂ ବିକୁ, ଯେକୌଣସି କ୍ରମରେ ଯୋଗ କଲେ ବା ଗୁଣନ କଲେ ସେଗୁଡ଼ିକର ଉତ୍ତରରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗ ଏବଂ ଗୁଣନ କ୍ରମ ବିନିମୟ ହୋଇଥାଏ। ଠିକ୍ କହିଛ ମୋହନ। ପୂର୍ବ ଶ୍ରେଣୀରେ ଆମେ ପ୍ରକୃତ ସଂଖ୍ୟାଗୁଡ଼ିକ, ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଏବଂ ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟର ଗୁଣ ବିଷୟରେ ପଢ଼ିଛେ। ଆଜି ଆମେ ପରିମେୟ ସଂଖ୍ୟାଗୁଡ଼ିକର କ୍ରମ ବିନିମୟ ନିୟମ ବିଷୟରେ ଆଲୋଚନା କରିବା। ପରିମେୟ ସଂଖ୍ୟାଗୁଡ଼ିକ ହେଉଛି ସେହି ସଂଖ୍ୟା ଯାହାକୁ ଆମେ ପି ବିଭକ୍ତ କ୍ୟୁ ଭାବରେ ଲେଖିପାରିବା, ଯେଉଁଠାରେ ପି ଏବଂ ପୂର୍ଣ୍ଣ ସଂଖ୍ୟା ହୋଇଥାଏ ଏବଂ କ୍ୟୁ ଶୂନ୍ୟଠାରୁ ଅଧିକ ସଂଖ୍ୟା ହୋଇଥାଏ, ଯେପରିକି 4 ବିଭକ୍ତ 7, ବିଯୁକ୍ତ 10 ବିଭକ୍ତ 49 ଇତ୍ୟାଦି। ଆମେ ପ୍ରାକୃତିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପୂର୍ଣ୍ଣ ଅଙ୍କକୁ ମଧ୍ୟ ପି ବିଭକ୍ତ କ୍ୟୁ ରୂପରେ ଲେଖିପାରିବା। ଏଠାରେ ଆମେ ହର ସ୍ଥାନରେ 1 ଲେଖିପାରିବା, ତେଣୁ ଏହା ମଧ୍ୟ ପରିମେୟ ସଂଖ୍ୟା ହୋଇଥାଏ। ଚାଲ ଏବେ ପରିମେୟ ସଂଖ୍ୟା ଗୁଡ଼ିକର ଯୋଗ ନିମନ୍ତେ କ୍ରମ ବିନିମୟ ନିୟମ ଉପରେ ଆଲୋଚନା କରିବା। ଧରି ନିଆଯାଉ ଆମ ପାଖରେ ଦୁଇଟି ପରିମେୟ ସଂଖ୍ୟା ରହିଛି। ଏବେ ଏହାକୁ କ୍ରମରେ ଯୋଗ କରିବା। ଏପରି ସଂଖ୍ୟା ଗୁଡ଼ିକୁ ଆମେ କିପରି ଯୋଗ କରିବା? ଯେପରି ଆମେ ଭିନ୍ନ ଭିନ୍ନ ସଂଖ୍ୟାକୁ ଯୋଗ କରିଥାଉ ଲଘିଷ୍ଠ ସାଧାରଣ ଗୁଣନୀୟକ ଏଲସିଏମ୍ ସାହାଯ୍ୟରେ। ଏଠାରେ ଲସାଗୁ ଆମକୁ ପ୍ରାପ୍ତ ହେଉଛି 12। ଏହାକୁ ଯୋଗ କଲେ ଆମକୁ ଉତ୍ତର 11 ବିଭକ୍ତ 12 ମିଳିବ। ଏବେ ଆଉ ଥରେ ଏଗୁଡ଼ିକର କ୍ରମ ପରିବର୍ତ୍ତନ କରି ଯୋଗ କର। ଆମେ ଦେଖିବା ଯେ ଦୁଇଥର ଯାକ ଉତ୍ତର 11 ବିଭକ୍ତ 12 ଆସିବ। ପିଲାମାନେ, ଏବେ ତମେ ସ୍କ୍ରିନ୍ ଉପରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଏହି କ୍ରମରେ ଯୋଗ କର। ଧ୍ୟାନ ଦିଅ ଯେ ଏଠାରେ ପ୍ରଥମ ଉତ୍ତରରେ ରହିଥିବା 5କୁ ତମେ 5 ବିଭକ୍ତ 1 ଭାବରେ ମଧ୍ୟ ଲେଖିପାରିବ। ତୁମେ ସମସ୍ତେ ମଧ୍ୟ ଭିଡ଼ିଓ ପଜ୍ କରି ଏହି ପ୍ରଶ୍ନଗୁଡ଼ିକର ସମାଧାନ କରି ଉତ୍ତର ଲେଖିନିଅ, ଯାହାକି ଏହିପରି ହେବ। ଏବେ ତମେ ଏହି ସଂଖ୍ୟାଗୁଡ଼ିକର କ୍ରମ ବଦଳାଇ ଦିଅ ଏବଂ ସେଗୁଡ଼ିକୁ ଯୋଗ କର। ସାର୍, କ୍ରମ ପରିବର୍ତ୍ତନ କରିବା ପରେ ମଧ୍ୟ ଆମର ଉତ୍ତର ସମାନ ଆସିଲା। ପିଲାମାନେ, ତମେ ସବୁ ଦେଖିଛ ଯେ ପରିମେୟ ସଂଖ୍ୟାଗୁଡ଼ିକର ଯୋଗକ୍ରିୟାର କ୍ରମ ପରିବର୍ତ୍ତନ ଫଳରେ ଆମ ଉତ୍ତରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ, କାରଣ ପରିମେୟ ସଂଖ୍ୟାଗୁଡ଼ିକର ଯୋଗ କ୍ରମ ବିନିମୟ ହୋଇଥାଏ। ତେଣୁ ଆମେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ, ଯେପରିକି ଏ ଏବଂ ବିକୁ, ଯେକୌଣସି କ୍ରମରେ ଯୋଗ କରିପାରିବା। ପିଲାମାନେ, କିନ୍ତୁ ପରିମେୟ ସଂଖ୍ୟାଗୁଡ଼ିକର ବିୟୋଗ ମଧ୍ୟ କ୍ରମ ବିନିମୟ ହୋଇଥାଏ କି? ପ୍ରଥମେ ଦୁଇଟି ପରିମେୟ ସଂଖ୍ୟାକୁ ନେବା, ଯେପରିକି 3 ବିଭକ୍ତ 4 ଏବଂ ବିଯୁକ୍ତ 5 ବିଭକ୍ତ 6। ପୁଣି ଥରେ ବିଯୁକ୍ତ 5 ବିଭକ୍ତ 6କୁ 3 ବିଭକ୍ତ 4ରେ ବିୟୋଗ କର, ଯାହାକି ଆମେ ଏହିପରି ଭାବରେ କରିବା। ଏବଂ ପୁଣି ଥରେ କ୍ରମ ପରିବର୍ତ୍ତନ କରି 3 ବିଭକ୍ତ 4କୁ ବିଯୁକ୍ତ 5 ବିଭକ୍ତ 6ରୁ ବିୟୋଗ କରି ଉତ୍ତର କୁହ। ସାର୍, ଦୁଇଥର ଯାକ ଉତ୍ତର ଅଲଗା ଅଲଗା ଆସିଲା। ଠିକ୍ କହିଛ ମୋହନ। ଏବେ ତୁମେ ଦିଆଯାଇଥିବା ଆଉ କିଛି ପରିମେୟ ସଂଖ୍ୟାର ବିୟୋଗ କ୍ରିୟା କର। ତମେ ସମସ୍ତେ ଭିଡିଓ ପଜ୍ କରି ଏହି ପ୍ରଶ୍ନଗୁଡ଼ିକର ସମାଧାନ କର ଓ ନିଜର ଉତ୍ତର ଲେଖିନିଅ। ଏବେ ପ୍ରତ୍ୟେକ ପ୍ରଶ୍ନର ସଂଖ୍ୟାଗୁଡ଼ିକର କ୍ରମ ପରିବର୍ତ୍ତନ କରି ସମାଧାନ କର। ଦିଆଯାଇଥିବା ପ୍ରତ୍ୟେକ ଉତ୍ତରରେ ସଂଖ୍ୟାଗୁଡ଼ିକର କ୍ରମ ବଦଳିବା ପରେ ଆମର ଉତ୍ତର ଅଲଗା ଅଲଗା ଆସୁଛି। ଆମେ ଏଠାରେ ଦେଖୁଛେ ଯେ ବିୟୋଗରେ ସଂଖ୍ୟାଗୁଡ଼ିକର କ୍ରମ ପରିବର୍ତ୍ତନ କଲେ ଆମର ଉତ୍ତର ବଦଳି ଯାଉଛି, କାରଣ ପରିମେୟ ସଂଖ୍ୟାଗୁଡ଼ିକର ବିୟୋଗ କ୍ରିୟା କ୍ରମ ବିନିମୟ ନୁହେଁ। ସେଥିପାଇଁ ଆମେ କହିପାରିବା କି କୌଣସି ବି ଦୁଇଟି ପରିମେୟ ସଂଖ୍ୟା ଏ ଏବଂ ବି ପାଇଁ ଏ ବିୟୋଗ ବି, ବି ବିୟୋଗ ଏ ସମାନ ହୋଇନଥାଏ। ଚାଲ ଆଗକୁ ଯାଇ ଆଉ ଏକ କ୍ରିୟା ଗୁଣନ ଉପରେ ଚର୍ଚ୍ଚା କରିବା। କ'ଣ ପରିମେୟ ସଂଖ୍ୟାଗୁଡ଼ିକର ଗୁଣନ କ୍ରିୟା କ୍ରମ ବିନିମୟ ହୋଇଥାଏ କି? ଚାଲ ଦେଖିବା। ଏଥିପାଇଁ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା। ଏ ଦୁଇଟି ସଂଖ୍ୟାର ଗୁଣନ କର। ଉତ୍ତର ଆସିଲା 35 ବିଭକ୍ତ 12। ଏବେ ଏହି ସଂଖ୍ୟାଗୁଡ଼ିକର ମଧ୍ୟ କ୍ରମ ବଦଳାଇ ଦେବା। ସାର୍, ଏବେ ବି ଆମର ଉତ୍ତର 35 ବିଭକ୍ତ 12 ଆସିଲା। ଏବେ ତମେ ସମସ୍ତେ ଏହି ପ୍ରଶ୍ନଗୁଡ଼ିକ ସମାଧାନ କର। ଏହି ପ୍ରଶ୍ନଗୁଡ଼ିକର ସମାଧାନ କରିବା ପରେ ତୁମର ଉତ୍ତର ଏହିପରି ଆସିବ। ଏବେ ଏହି ସଂଖ୍ୟାଗୁଡ଼ିକର କ୍ରମ ପରିବର୍ତ୍ତନ କରି ଗୁଣନ କର। ସାର୍, ସଂଖ୍ୟାଗୁଡ଼ିକ ଅଦଳ ବଦଳ କରିବାରୁ ଆମର ଉତ୍ତର ବଦଳିଲା ନାହିଁ। ଠିକ୍ କହିଛ ମୋହନ। ଏପରି ହେବାର କାରଣ ହେଉଛି ପରିମେୟ ସଂଖ୍ୟାଗୁଡ଼ିକର ଗୁଣନ କ୍ରମ ବିନିମୟ ହୋଇଥାଏ। ବ୍ୟାପକ ଭାବରେ କହିଲେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଏ ଏବଂ ବି ପାଇଁ ଏ ଗୁଣନ ବି ସହିତ ବି ଗୁଣନ ଏ ସମାନ ହୋଇଥାଏ। ପିଲାମାନେ, ଏବେ ଆମେ ପରିମେୟ ସଂଖ୍ୟାଗୁଡ଼ିକର ଭାଗକ୍ରିୟା ପାଇଁ କ୍ରମ ବିନିମୟ ଯାଞ୍ଚ କରିବା। ଏବେ ଦିଆଯାଇଥିବା ଦୁଇଟି ପରିମେୟ ସଂଖ୍ୟାକୁ ଧ୍ୟାନ ଦେଇ ଦେଖ ଏବଂ ଏଗୁଡ଼ିକୁ ଏହି କ୍ରମରେ ଭାଗ କର। ଧ୍ୟାନ ଦିଅ ଯେ 2ର ଘାତ 2 ସମାନ 4 ହୋଇଥାଏ। ଏବେ ଏହି ସଂଖ୍ୟାଗୁଡ଼ିକର କ୍ରମ ପରିବର୍ତ୍ତନ କରି ଭାଗ କର। ଏଥିରୁ ତମେ କ'ଣ ଜାଣିଲ? ସାର୍, ଏଠାରେ ଦୁଇଥର ଯାକ ଉତ୍ତର 1 ଆସିଲା। ପିଲାମାନେ, ତମେ ଏହି ଉଦାହରଣରୁ ଆମକୁ କହିପାରିବ କି ପରିମେୟ ସଂଖ୍ୟାଗୁଡ଼ିକର ଭାଗକ୍ରିୟା କ୍ରମ ବିନିମୟ କି? ଚାଲ ଆଉ କିଛି ଉଦାହରଣ ଦେଖିବା। ପିଲାମାନେ, ଏବେ ଏହି ପରିମେୟ ସଂଖ୍ୟାଗୁଡ଼ିକ ଦେଖ ଏବଂ ଏହି କ୍ରମରେ ଭାଗ କରି ଉତ୍ତର ନିଜ ଖାତାରେ ଲେଖିନିଅ। ଏବେ ଏହି ସଂଖ୍ୟାଗୁଡ଼ିକର କ୍ରମ ପରିବର୍ତ୍ତନ କର ଏବଂ ଖାତାରେ ଉତ୍ତର ଲେଖିବା ସହ ସେଗୁଡ଼ିକର ତୁଳନା କର। ସାର୍, ଏହି ପ୍ରଶ୍ନ ପାଇଁ କ୍ରମ ପରିବର୍ତ୍ତନ ପରେ ଆମର ଉତ୍ତର ଅଲଗା ଆସିଲା। ଯେତେବେଳେ ଆମେ 0ରୁ 5ରେ ଭାଗ କରୁ ତେବେ ଉତ୍ତର 0 ଆସେ, କିନ୍ତୁ 5କୁ 0ରେ ଭାଗ କଲେ ଉତ୍ତର 5 ବିଭକ୍ତ 0 ମିଳୁଛି। 5କୁ 0 ଦ୍ୱାରା ଭାଗ କଲେ ଆମକୁ ଅନିର୍ଣ୍ଣୟ ଉତ୍ତର ମିଳୁଛି। ଏଠାରେ ଆମେ ଉଦାହରଣ ସାହାଯ୍ୟରେ ଏହା ଜାଣିଲେ ଯେ ଯେବେ ସଂଖ୍ୟାଗୁଡ଼ିକ ସମାନ ହୋଇଥାଏ ତେବେ ଭାଗ କରିବା ସମୟରେ କ୍ରମ ପରିବର୍ତ୍ତନ କଲେ ଆମକୁ ଉତ୍ତର 1 ହିଁ ମିଳିବ, କିନ୍ତୁ ସାଧାରଣ ଭାଗ କରିବା ସମୟରେ ଯଦି ଆମେ କ୍ରମ ପରିବର୍ତ୍ତନ କରିଦେଉ ତେବେ ଆମର ଉତ୍ତର ବଦଳି ଯାଇଥାଏ। ଏପରି ହେବାର କାରଣ ହେଉଛି କାହିଁକି ନା ପରିମେୟ ସଂଖ୍ୟାଗୁଡ଼ିକର ଭାଗ କ୍ରମ ବିନିମୟ ନୁହେଁ। ତେବେ ସାଙ୍ଗମାନେ, ଏହି ଅଧିବେଶନରେ ଆମେମାନେ ଶିଖିଲେ ପରିମେୟ ସଂଖ୍ୟାଗୁଡ଼ିକର ଯୋଗ ଓ ଗୁଣନ କ୍ରମ ବିନିମୟ ହୋଇଥାଏ, କିନ୍ତୁ ବିୟୋଗ ଓ ଭାଗକ୍ରିୟା କ୍ରମ ବିନିମୟ ହୋଇନଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏ ସମ୍ବନ୍ଧୀୟ